ଆଜି ସେପ୍ଟେମ୍ବର 2 ତାରିଖ। ଆଜିର ଚାରୋଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ବଡ଼ ଖବର ହେଉଛି, ସେପ୍ଟେମ୍ବର 2 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଚଳିତ ମାସରେ 3 ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ପୂର୍ବରୁ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ସେପ୍ଟେମ୍ବର 2, 9 ତାରିଖ ଏବଂ 16 ତାରିଖରେ ଶୁଣାଣି ବନ୍ଦ ରହିବ। ଆଜିର ଦ୍ୱିତୀୟ ଖବର ଉପରେ ନଜର ପକାଇବା। ବର୍ଷା ପାଇଁ ସ୍କୁଲ ଛୁଟି। ସେପ୍ଟେମ୍ବର 2 ତାରିଖରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ବର୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ଦୁଇଟି ରାଜ୍ୟ। ସୂଚନା ମୁତାବକ, ପ୍ରବଳ ବର୍ଷା ଆଶଙ୍କା ରହିଥିବାରୁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଦୁଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୋମବାର ଦିନ ଏହି ଦୁଇ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ ରହିବ। ତୃତୀୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଲଘୁଚାପ। ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଚିନ୍ତା ବଢ଼ାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ବେହେଲା କରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଅଛି। ଆସନ୍ତୁ ଶେଷ ଖବର ଆଉ ଚତୁର୍ଥ ଖବର ଉପରେ ନଜର ପକାଇବା। ମଣିପୁରରେ ପୁଣି ଉତ୍ତେଜନା। ମଣିପୁରରେ ବୋମା ଆକ୍ରମଣ ଓ ଫାୟାରିଂ ହେଇଛି। ଜଣେ ମହିଳା ମୃତ ଏବଂ ଚାରିଜଣ ଆହତ ହେଇଛନ୍ତି। ଏମିତି ସକାଳ ସକାଳ ଆପଣମାନେ ଖବର ଦେଖିବା ପାଇଁ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ରଖନ୍ତୁ। ଏହି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।